ଦେବେ ଆରେ କ'ଣ ଦେବେ ସେ ବିଲକୁ ଫୁଣ୍ଡି କରତ ଫୁଣ୍ଡି ଲଗାମା ବସମା ଟିକେ ଆଜି ଆଜି ପାଟି କରମା ଠିକ୍ ଅଛେ ବୋ କଲୁ ଭାଇ ହଁ ବୋ ଆଗେ ରିଙ୍ଗ ହଉଛେ କଥା ହବୁ କଦା ଭାଇ ହଁ ହଁ ଅଛି ଦୁଇ ଲୋକ ଅଛି ମୋ ସାଙ୍ଗେ ହଁ ତୁମେ ବି ଅଛ ହଁ ଆସ ଇଆଡ଼େ ଯିମା ଟିକେ ବସ ଆସ ଆସ ହଁ ହେନ ଅଛୁ ନ ଭଲ ଲାଗୁଛେ ଜାଗା ତତେ ତ ଏଇଟା ଭଲ ଜାଗା ଦିଶୁ ତତେ ସବୁ ଭଲ ଦିଶୁଛି ନା ବୋ କେନେ ବସବାର କଥା ତ ଆମେ ଜାଣିବୁ ନ ତୁଇ କେନ୍ତା ଜାଣିବୁ ବୋ ଚାଲ ଜାଗା ଠିକ ଲାଗୁଛି ଭଲ ଜାଗା ଭଲ ଜାଗା ଜାଣିଛି ବସମା ନଇନ ସବୁବେଳେ ବାରି ହଜାସି କାଇଁ ଯେ ପିଟିଲୁ ରେ କୁନ୍ଦା ଆରେ କହିଲା ଯେ କାଣ କହିଲା ତୁ ଠେସ ପଇଲା ଇ ଭୟରା କଥା ଠେସ ନାଇ ରେ ଚେସ ଓ ଫେସ ଫେସ ଓ ଫେସ ଏ ଭାଇ ସମସ୍ତେ ଚେସ କରମା ବୋ ଓ ଚେସ ଚ ଚେସ ବୁଝିବା ତ ଚେସ ଏଉନ ସେ କୁନ୍ଦା କୁନ୍ଦା ଭାଇ ଆଇ ଆର ଚେ ବୋ ଏ ଭୟରା କେ ସବେଲ ଦେଖା ସୁନେ ବୋ ଚେସ କରମା ଚେସ ଚେସ କର ଚେସ କର ଚେସ ଚେସ ଇ ଉନ୍ଦ ସବୁ ବେଲେ ଯାରେ ବୋ ଇନୁ ମାରା ବୋ ମାର ମାର ଆମେ ଗୋଟେ ବଡ଼ ମଦୁଆ ପିଉଛେ କିଏ ନେଇ ପିଇବାରବ ମଦ ମଦ ପିଏ ମହାଜ୍ଞାନୀ ଓନ୍ଲି ଗ୍ୟାସ୍ରେ ଜାଗା ଜାନି ଆମେ ଜାଗା ଜାନିକରି ଅନ୍ଲବୁ ଗାଁ ବୋଲୁଛୁ ଭାଇ ରାଇଟ୍ କାଣା ଛି ଛି କରୁଛୁ ଆରେ ମଦକୁ ନକର ଛି ଛି ଆଉ ମଦରେ ଭିଟାମିନ୍ ଅଛି ବୁଝିପାରିଲୁ କୁଣ୍ଡା ଭାଇ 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 ସରିଲା ଭାଇ କହ ଭାଇ କଥା ଦେ କହିମି ବୋ ଭାଇ କହ ଭାଇ ସବୁ ଲୋକ ହେଲା କହ
କେନ୍ କେନ୍ କା କାଲେନୁ ମାରିଛ କେତେ କେତେ ଟାଲେନୁ ମାରିଛ କିନ୍ଥର ସଟ୍ ମାରିଛି ବୋ ତିନ ଥର ଲାଇନ୍ ଆରେ ଲାଇନ୍ କେନ୍ ନାଇଁ କହ ଆରେ ଘର ଘର ଦେଖ ପଡ଼ା ପଡ଼ା ଦେଖ ଗଲି ଗଲି ଦେଖ ଲାଇନ୍ ଲାଗିଛି ବିପିଏଲ୍ ଏପିଏଲ୍ ଡିପିଏଲ୍ ଟୁକେଲ ମାନକେ ଯେନ୍ ମାନେ ଭଲ ପାଇସନ୍ ଦୁଇଟା ଟୁକେଲ ପିଲା ଇଟାକେ ପାଇସନ୍ ଭଲ ପାପୁକେଲ ଇ ଲୋକ ଅଲଗା ବୋତ ଅଛନ୍ ବୋ ଏ କଣା ଭାଇ ଟୁକେଲ ମାନକେ ଭଲ ପାଇଛନ୍ ବୋ ଭଲ ପାଇସନ୍ ବାବୁ ସବୁ ଲୋକ ଭଲ ପାଇଛେ ମୋର ହିସାବ ନାଇଁ ବୋ ସେନ ମମତା ଭଲ ଦାଦା ଶୁନ୍ ତ ମତେ କହ ପିସାବ କିଏ ନାଇଁ କରେ ତୁ ପିସାବ ନାଇଁ ବୋଲୁଛୁ ଯେ ଆରେ ପିସାବ ସବୁ ଲୋକ କରସନ୍ ବୁଝିଲ ହିସାବ ହିସାବ ଜୀବନେ ଗୋଟେ ଲୋକେ ଏକା ଭଲ ପାଇଛନ୍ କାହାକେ ବି ଭଲ ନାଇ ପାବାର କାନ୍ଦୁଛୁ ଅନ୍ଧ ଭାଇ କାଁ ହେଲା କାନ୍ଦୁଛୁ କାନ୍ଦୁଛି ମୋର ଗୁଲାପୀ ଗାଲି ରେ ତତେ ଡଲା ଡଲା ପାଇସି ଭଲ ମୁଇ ସେ ଗାଦି କରି ବାବୁ ରୁକୁ ସୁନା ରୁକୁ ସୁନା ସେ ସମ୍ବଲପୁରୀ ବୋ ତୁ ଥିଲା ମୋ ସାରା ବୋ ଦାଦା ମୋହରା କିଏ ଖେଳ ମୋହରା ଝଗଡା ଲାଗୁଛନ୍ କିରେ ନାଇ ଭାଇ ତତେ ପଚାରୁଥିଲେ କେନ୍ତା ଅଛୁ ବୋଲି କରି ଭଲ ଅଛନ୍ ତୁ ଗୋଟେ ଭଲ ଲୋକ ବୋଲି ପଚାରୁଥିଲେ ଦେ ଚାଖନା ଖା ମାଧବ